ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ, ଶୁଭ ସକାଳ। ଆଜି ପଳେଇ ଆସି ପଞ୍ଚଦୋଳ ପଡ଼ିଆ, ମାଲରୁ ପଞ୍ଚଦୋଳ ପଡ଼ିଆ ପଞ୍ଚଦୋଳରେ ଆସିବା ଦେଖିବା ପାଇଁ ଆଜି ଦୋକାନ ଫୋକାନ ଆସି ନାହିଁ, ଦେଖିବା ବୁଲିକି ଯିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହେଉଛି ପଞ୍ଚଦୋଳ ହନୁମାନ ମନ୍ଦିର, ମନ୍ଦିର ପୁରା ବଢ଼ିଆ ହେଇକି ଦେଖିପାରିଥିବେ। ଇଏ ହେଉଛି ଗେଟ୍, ଫାଷ୍ଟ ଗେଟ୍। ଏତେ ତାଲା ପଡ଼ିଛି ଆଗରେ, ଯାଇ ହେବନି। ଦୋକାନ ବି ଆସିଲାଣି ଏରି ପଞ୍ଚଳକୁ, ଦେଖନ୍ତୁ ଗୋଟେ ଗୋଟେ ଦୋକାନ ଆସିଛି। କାଲି ଠାକୁର ଆସିବେ, ଦେଖିପାରିବେ। ଏଠି ପାଖରେ ବି ପାର୍କଟା, ଏ ହେଉଛି ପାର୍କ।